ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ ପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା ଓ ଜମିବାଡ଼ିରେ ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଗାଁକୁ ଗାଁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ପଟ୍ଟା ପରିବର୍ତ୍ତନ କରିବାର ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଓ ସାକ୍ଷୀ ଭାବରେ 2 ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନ ଭିତରେ ନୋଟିସ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ଏଥି ଅନୁସାରେ 4 ଡିସମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଗଣା ହେବେ। ନିଜ ନିଜ ଜିଲ୍ଲାରେ 4 ଡିସମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ସର୍ଭେ କରିବ ରାଜସ୍ୱ ବିଭାଗ। ଘର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସମିଲ ଜମି। ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମି ପଟ୍ଟା ପରିବର୍ତ୍ତନ ଓ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।